ପ୍ରେମିକାର ବାରିଆଡ଼େ ବାଇଡଙ୍କ ଶୁଣି ବିଛୁଆତି ବଣ। ଛକଟା ଆଉ ଭଲ ଲାଗୁନି ଏବେ। କଣ ପାଇଁ? ହଁ, ଗୋଟେ ବି ମାଲ କେହି ଆସୁନାହାନ୍ତି। ଆଗେ ଯେମିତି ମାଲ ଆସୁଥିଲେ, ଏବେ ଆଉ ଆସୁଛନ୍ତି? କହିବନି, ବାଇଗଣ ହଉଥିବ ହଉଥିବ, ମଝିରେ ପୋକ, କଣା, ପୂଜା ବଙ୍କା ଯେମିତି ହୁଏ, ଚେକ ଛିଣ୍ଡି ଯାଏ। ହଁ, ସେଇଭଳିଆ ପରିସ୍ଥିତି ଏଇ ଛକଟା। ଗୋଟେ ମାଲ କେହି ଆସୁନାହାନ୍ତି। ଧରିବା କୁଆଡ଼େ ଗଲା? ତା ମାଲ ତ ପଳେଇଗଲାଣି। ହେଇପା ଆଉଛି ନା କଣ? କାଇଁ ବେ? ହେଇପା। ଇଏ ହଉ। ନା ମ, କିଛି ହେଇନି। ଆଉ ତୋ ବାପା ଆଉ ମୋ ବାପା ମିଶିକି କଥା ହଉଥିଲେ, ଆମକୁ କୋଉ କାଳେ ଗୋଟେ ବିଜ୍ଞାନ ଦିଦି କାଲି ପାଠ ପଢେଇବାକୁ ଆସିବେ। ହଁ, ଆ ତାହେଲେ ବଢିଆ ହେଲା ଆଉ। କଣ ବଢିଆ ହେଲା? ଯେମିତି ବିଜ୍ଞାନ ବାବଦରେ ତୋର ଅଗାଧ ଜ୍ଞାନ, ପୁରା ଖୁସି ହେଇଯାଉଛୁ, ଗଦ ଗଦ ହେଇଯାଉଛୁ। ଆବେ ଶୁଣୁ, ତୋର କଣ ପଚାରିବାର ଅଛି ମତେ ପଚାର। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତୁ କହିବୁ? ହଁ, ବିଜ୍ଞାନ ତୁ ଯାହା ପଚାରିବୁ ମୁଁ ସେଇଟା କହିବି। ଆଚ୍ଛା କହିଲୁ, ଆମ ଏଇ ସୁନ୍ଦରୀ ଝିଅ ମାନଙ୍କୁ ଦେଖିଲେ ଟୋକା ମାନେ ଟାଣି ହେଇଯାଆନ୍ତି କାହିଁକି? ଏଇଟା ଜାଣିନୁ? ଆବେ ଝିଅ ମାନଙ୍କ ପାଖରେ ମାଧ୍ୟାକର୍ଷଣ ଶକ୍ତି ଅଛି। ପୁରା ଠିକ କହିଲୁ। ଆଉ ଏଇ ଉତ୍ତରରେ ମୁଗ୍ଧ ହେଇ ମୁଁ ତତେ ଚିମୁଟେ, ନା ନା, ଆଉ ଟିକେ ଖଇନି ଅର୍ପଣ କରି ପାଇଦେ। ମୋ ନାଟକ କରୁଛୁ କି ରେ? କାଲି ଖାଲି ବିଜ୍ଞାନ ଦିଦିକି ଅପେକ୍ଷା। ମାଳତୀ ମାଳତୀ ମାଳତୀ। ତୋ ପରି କେହି ନାହିଁ, ଓରେ ଓରେ ଗୋରିରେ। କିଏ କହେ ସୁନ୍ଦରୀ ତତେ, କିଏ କହେ ପରିରେ। ଆବେ ନିତ୍ୟା, ଏତେ ଡେରି ହେଲାଣି, ମତେ କାହିଁ ଲାଗୁଛି ଏତେ ତ ଲେଟ୍ ହେଲାଣି, ଦିଦି କାହିଁ ଆଉ ଆସିବେନି ବୋଧେ। ମତେ ତ ଲାଗୁଛି ଦିଦି ଏଇଠି କୋଉଠି ଅଛନ୍ତି। ଏ, ଏଇ ତ ଦିଦି ଆଇଲେଣି ଆଉ। ହଁ ବେ, ଏଇଠି, ଏଇଠି। ଦିଦି, ଏଇମାନେ ପାଠ ପଢିବେ? ହଁ, ଏମାନଙ୍କ ବାପା ତ କହିଥିଲେ ଏମାନେ ପାଠ ପଢିବେ ବୋଲି। ଏଇ ଧଡ଼ିଆକୁ ମୁଁ ପଚାରିଲି, ଏକରେ ଏକ ମିଶିଲେ କେତେ ହବ? କହିଲା କଣ ନା 3। ଆବେ 3 କଣ ବେ? ଦରକାର ପଡ଼ିଲେ 5 ହବ, ଦରକାର ପଡ଼ିଲେ 10 ହବ, ଦରକାର ପଡ଼ିଲେ 15 ହବ, ହେଲା। କେମିତି? କେମିତି କଣ ହୁଏ? ଏଟା ଚଉଠି ରାତି କାମ ଆରମ୍ଭ ହେଲେ ତାପରେ ଯାଇ ଜଣା ପଡିବ। ହେଲେ ତା ବାପାର 3 ହେଲା, ସେ ତାର କହିଲା। ମୋର କଣ ହେଇଯାଉଛି କେଜାଣି ଆର। ହେ ଭଗବାନ, କଣ କରିବି? ଏମିତି ପାଠ ପଢୁଛନ୍ତି, ଛି ଛି। ହଉ, ତୁ ଗଲୁ ଗଲୁ, ଗାଡ଼ି ପାଖକୁ ଗଲୁ। ହଉ ବସ ବସ, ବହି ଖୋଲ, ପଢିବା। ହଇରେ ଧଡ଼ିଆ, ସେତେବେଳଠାରୁ ଦେଖୁଛି, ତୋର ସାର୍ଟ କୁଆଡ଼େ ଗଲା କିରେ? ଏ ହଁ ତ, ଆବେ ତୋ ସାର୍ଟ କୁଆଡ଼େ ଗଲା? ସେ ତ ଭଦ୍ର ପିଲାଟା ଦେଖୁଛ ନା ଦିଦି, ପାଠ ଆସିବନି ବୋଲି ଆଗୁତୁରା ପିଠି ଦେଖେଇକି ବସିଛି। ଆବେ ଧଡ଼ିଆ। ସେ କଥା ନୁହଁ ବେ ନିତ୍ୟା। ଆଉ? ଆଉ ସେ କଥା ନୁହଁ, କଥା କଣ କି, ଖାଲି ଚେୟାରଟା ଉପରେ ବସିଲେ ଦିଦିଙ୍କ ପଛକୁ ତ କାଟିବ, ସେଇଟାକୁ ଭାଙ୍ଗିକି ପକେଇ ଦେଇଛି। ସେ କଥା ନୁହଁ। ତୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ହେଲା। ଭଗବାନ ସମସ୍ତଙ୍କୁ ଓଜନ ଅନୁସାରେ ସ୍ପଞ୍ଜ ଦେଇଛନ୍ତି, ହେଲା। ଦିଦିଙ୍କର କିଛି ଅସୁବିଧା ନାହିଁ, ତୁ ମନ ଦେଇକି ପାଠ ପଢ଼। ନେ ତୋ ସାର୍ଟ ନେ। ମୁଁ ଆସିଲା ବେଳଠୁ ଭାବୁଥିଲି କ'ଣ ଟପିକ୍ ପଢ଼େଇ ପଢ଼େଇ ବୋଲି, ମୋତେ ତ ଟପିକ୍ ମିଳିଗଲା। ଏବେ ପଢ଼ିବା ଆଉ। ଦିଦି, ଆଜି ଆମେ କଣ ପଢିବା? ଆଜି ଆମେ ପଢ଼ିବା ମୋର, ତମର ଆଉ ଆପଣମାନଙ୍କର ପଛର କିଛି ଉପକାରିତା। ପ୍ରଥମ କିଏ କହିବ? ମୁଁ କହିବି, ମୁଁ କହିବି। ଧଡ଼ିଆ, ତୁ କହ। ଆମ ପଛ ନଥିଲେ ପେଣ୍ଟ ଖାଲି ଗଳି ପଡନ୍ତା, ଗଳି ପଡନ୍ତା, ଗଳି ପଡନ୍ତା। Very good. ଦିଦି, ମୋର ଏଇ ମାଡ଼ଟା ଦେଖିକି ଆଉ ଗୋଟେ କଣ ମନେ ପଡ଼ିଗଲା। ଏଇ ଯୋଉ ଆମ ଘର ପାଖରୁ ମୁଁ ଦୌଡ଼ି ଦୌଡ଼ିକି ଯାଉଥିଲି, ଏଇ ଜାଗାଟା ମାଡ଼ି ହେଇକି ଏତେ ଜୋରେ ପଡ଼ିଲି, ଆଉ କୋଉ ଜାଗା ହେଇଥିଲେ ମାସେ ଖଣ୍ଡେ ଔଷଧ ପତ୍ର ଖାଇକି ଘରେ ଶୋଇଥାନ୍ତି। ଏଇ ଜାଗାଟା ମାଡ଼ି ହେଇକି ପଡ଼ିଲି ବୋଲି, ପଡ଼ିଲି କି ନାଇଁ, ଉଠିଲି, ଚାଲିଲି। ତା ମାନେ ଦିଦି, ମୁଁ ଏଇଆ ବୁଝିଲି, ଏଇ ଜାଗାଟା ମାଡ଼ ସମ୍ଭାଳିବା ପାଇଁ ସବୁଠାରୁ ଭଲ ଜାଗା। ଆରେ, ମୁଁ ଭାବୁଥିଲି ତମେ ଦି ଜଣ କିଛି ଜାଣିନଥିବ, ତମର ତ ପ୍ରବଳ ଜ୍ଞାନ। ଆଉ କିଏ କ'ଣ ଜାଣିଛ ଟିକେ କହିଲ। ଦିଦି, ମୁଁ କହିବି। ଦିଦି, ଏ ନିତ୍ୟା ଯଦି ଖାଇ ମନେ କରିଛି, ଗଉଣିଏ ଚାଉଳର ଭାତ ଖାଇଦବ। ଆଉ ଯଦି ରୁଟି ଖାଇ ମନେ କରିଛି, ଦି ଦିସ୍ତା, ମାନେ ଗଣି ଗଣି 48 ପଟ ରୁଟି ଖାଇଦବ। ଏଥିରୁ ଆପଣ ଅନୁମାନ କରନ୍ତୁ ଦିଦି, ଆଉ ଇନକମିଂ ଯଦି ଏତେ, ଆଉଟ ଗୋଇଂ କଣ ହୋଇଥିବ? ଦିଦି, ବୁଝିଲ ନା, ମୋରି ପାଇଁ ବା ଆମ ଗାଁରେ ଯୋଉ ଚାରି ପାଞ୍ଚ ଦେଶୀ କୁକୁର ଖାନଦାନ ଅଛନ୍ତି, ସେ ବା ଚଳି ଯାଉଛନ୍ତି। ସତରେ ନା କ'ଣ ବେ? ତାହେଲେ ସକାଳୁ ଉଠୁ ଉଠୁ ଆମକୁ କିଏ ଚାହୁଁ କି ନ ଚାହୁଁ, ବୁଲା କୁକୁର କିନ୍ତୁ ଆ ପଛକୁ ଚାହିଁକି ରହିଥିବେ। ଏଥର ମୁଁ ପଚାରିବି, ତମେ ଦି ଜଣ କହିବ। ପଚାର ପଚାର, କଣ ପଚାରିବା କଥା ପଚାର। ପରସ୍ପର ଯେତେବେଳେ ଝଗଡ଼ା ଲାଗନ୍ତି, କିଏ କେତେବେଳେ କାହା ମୁଣ୍ଡ ହାଣି ଦଉଛି, କେତେବେଳେ କାହା ଗୋଡ଼ ହାଣି ଦଉଛି, କେତେବେଳେ କିଏ ବେକ ହାଣି ଦଉଛି, ଆଖି ପିଠି କିଛି ଛାଡୁନାହାନ୍ତି। ଏଇ ଜାଗାଟାକୁ କେହି ହାଣିବା ଦେଖିଛ କି? କାଇଁ, ମୁଁ ତ ଜମା ଦେଖିନି। ତୁ ଧଡ଼ିଆ ଦେଖିଛୁ କି? ନା ବେ ନିତ୍ୟା, ମୁଁ ତ କାହିଁ କୋଉଠି ଦେଖିନି। ଏଥର ତମେ ଦି ଜଣ କୁହ, କାହିଁକି ସେ ଜାଗାଟାକୁ କେହି ହାଣି ପାରନ୍ତିନି? ମତେ ଯାହା ଲାଗୁଛି ଦିଦି, ଲୋକଙ୍କ ନଜର ସେତିକି ନାହିଁ। ନହେଲେ ଖାଲି କହୁଛନ୍ତି ମୁଁ ତାର ଏଇଟା ଫଟେଇ ଦେବି, ଫଟେଇ ଦେଇଛି। କାଇଁ, ମୁଁ ତ ଦିନେ ଦେଖିନି କାହାର ଷ୍ଟିଚ୍ ପଡ଼ିବାର କି ରକ୍ତ ବାହାରିବାର। କିନ୍ତୁ ଦିଦି, ମୋର ଯିଏ ଶତ୍ରୁ ହବ, ମୁଁ ଡାଇରେକ୍ଟ ସେଇଠିକି ଆଣିବି। ଯେତେ ବଡ଼ ଶତ୍ରୁ ହଉ, ଏକାଥରେ ପେଟେଇବ ଆଉ। ଦିଦି, ମୁଁ ଗୋଟେ କଥା କହିବି। ହଁ, କହ। ମୁଁ ଆମ ଗାଁ ଛକ ପାଖ ଲେଡିଜ କର୍ଣ୍ଣର ପାଖରେ ଛିଡା ହେଇଥିଲି। ମୋ ପାଖାପାଖି ଚାରି ପାଞ୍ଚ ଜଣ ଝିଅ ବି ଛିଡା ହେଇଥିଲେ, ବୁଝିଲ ନା ନିତ୍ୟା? ହଁ। ମତେ ଜୋରରେ ଲାଗିଲା ଆଉ। କ'ଣ ବେ? ପାଡ଼ ଲାଗିଲା, ଢୋକି ପାଡ଼ିଦେନି। ଯୋଉ ଝିଅ ଗୁରା ଥିଲେ ଠୋ ଠୋକି ହସିଲେ। ନିତ୍ୟା, ମତେ ଭାରି ଲାଜ ମାଡ଼ିଲା। ଆବା ଶୁଣୁ, ତୋ ପେଟ କ୍ଲିଅର ଥିବ, ତୁ ଓପାସି ପାଡ଼ ପାଡ଼ିଥିବୁ, ହେଲା, ସେଥିରେ ଖାଲି ସାଉଣ୍ଡ ହବ। ଏ ଆମର ବୋଝେ ଚେନାଚୁର ଖାଇ ଦେଇଥାନ୍ତୁ, ନହେଲେ ଗୋଟେ 11 ବଜି ଯାଇକି ଚଢ଼େଇ ଦେଇଥାନ୍ତୁ, ନହେଲେ ବେଶୀ ଭଲ ହେଇଥାନ୍ତା ବାସି ଏଣ୍ଡୁରି ଖାଇ ଦେଇ ଯାଇକି ଛାଟି ଦେଇଥାନ୍ତୁ। ମୁହଁ କାନ ବନ୍ଦ କରିବାକୁ ଟାଇମ୍ ପାଇନଥାନ୍ତେ, ହସିବେ ଫେଁ ଫେଁକି ଛେ। ଏରେ ଧଡ଼ିଆ, ତୁ ନିତ୍ୟା ଠାରୁ କିଛି ଶିଖୁଛୁ କି ନାହିଁ? ଶିଖିବି କ'ଣ ଦିଦି? ୟା ବିଷୟରେ ଯେତେ ଶିଖିଲେ ବି କମ୍ ପଡ଼ିବ। ଏଇ ଆମ ସରପଞ୍ଚ ଦିନେ ଆସିକି କହିଲେ, କାହା ମୋ ମୁହଁରେ କଥା କହିବା ତ ଦୂରର କଥା, ତମ ଅଛି ମୋ ଆଗରେ ଆସିକି ଛିଡ଼ା ହଉ। ଏଇ କଥା ଶୁଣିକି ନିତ୍ୟା, ମୁଁ ପୁରା ଡରିଗଲି ବା। ନିତ୍ୟା, ତୁ ଥିଲେ ଡରି ଯାଇଥାନ୍ତୁ? ବିଲକୁଲ, ମୁଁ ସରପଞ୍ଚକୁ ବୁଝେଇ ଦେଇଥାନ୍ତି। ଘା ଗୋଟେ ଭଲ ମନ୍ଦ ହେଇଥିବ, ସିଏ ସିନା ବସିପାରିବ ନାହିଁ, ତାର ଦମ ନାହିଁ, ସିଏ ବସିପାରିବ ନାହିଁ। ଯାହାର ହେଇନି ସିଏ ବସିବ। ଆଉ ଯେ କେତେବେଳେ ଠିଆ ହବ, କଥା କହୁ କହୁ ସେତେବେଳେ ଠିଆ ହବ ଯେତେବେଳେ। ପିଲାମାନେ, ତମେ ତ କହିଲ, ମୁଁ ଶୁଣିଲି। ଏବେ ମୁଁ କହୁଛି, ତମେ ଶୁଣ। କଥା ଦେଇ କଥା ନ ରଖିପାରିଲେ ମୁହଁଟା କ'ଣ ହେଇଯାଏ? ଏଇଟା ହେଇଯାଏ। ସବୁ ଠିକ ଯେ ଦିଦି, ହେଲେ ଯଦି ସେମିତି ହବ, ତାହେଲେ ଭାରତର ଜନସଂଖ୍ୟାରେ ମୁଣ୍ଡ କାହିଁ? ସବୁ ତ ଏ ଦିଦି, ଧଡ଼ିଆ ଗୋଟେ କଣ କହିବ? ନା ନା, ନିତ୍ୟା କହିବ। ନା ନା, ତୁ କହୁନୁ। ନା ନା, ନିତ୍ୟା କହିବ। ତୁ କହ କହ। ହଉ ଧଡ଼ିଆ, କହ। ଦିଦି, ଆପଣ ତ ଆମକୁ ବହୁତ ଥର କହିଲେଣି ଚକୋଲେଟ୍ ଦେବା ପାଇଁ, କାଇଁ ଚକୋଲେଟ୍ ତ ଦଉନାହାନ୍ତି? ତାମାନେ ଦିଦି, ଆପଣ କଥା ଦେଇକି କଥା ରଖି ପାରୁନାହାନ୍ତି, ତାହେଲେ ଆପଣଙ୍କର ସେଟା ମୁହଁ ନୁହେଁ କଣ? ଆମେ ଚାଲିଲୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।